ଲେଖାହେବ ଓଡ଼ିଶାର ନାଁ। କାରଣ ମିଶନ ମୁନରେ ରହିଛି ଓଡ଼ିଶାର ଅବଦାନ। ସବୁଠୁ ବଡ଼ ମିଶନ ମୁନ ମିଶନ ଭାରତ ରଚିବା ପାଇଁ ଯାଉଛି ଇତିହାସ, ଆଉ ଏ ପ୍ରୟାସରେ ସାମିଲ ହୋଇଛି ଆମରି ଓଡ଼ିଶା। କ୍ରିଟିକାଲ ମିଶନରେ କ୍ରିଟିକାଲ କମ୍ପୋନେଣ୍ଟ ଦେଇଛି ଭୁବନେଶ୍ୱରର ସିଟିଟିସି, ସେଇଥିପାଇଁ ତ ଆଶାବାଦୀ ସାରା ଓଡ଼ିଶା। ସେହି ଐତିହାସିକ ସଫଳତା ପାଇଁ ବେଶ ଆଶାବାଦୀ ଭାରତବାସୀ। ସେହି କଠିନ ମିଶନକୁ ସକ୍ସେସ୍ କରିବା ପାଇଁ ପ୍ରୟାସରତ ଇସ୍ରୋ। କାରଣ ଭାରତର ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତ ପାଲଟିବ ନମ୍ବର ୱାନ୍। ଚନ୍ଦ୍ରର ଯେଉଁ ମେରୁ ଅଞ୍ଚଳରେ ଆଜି ଯାଏଁ କେହି ଲ୍ୟାଣ୍ଡ କରିନାହାନ୍ତି, ସେଠାକୁ ଯାଇ ତ୍ରିରଙ୍ଗା ଉଡ଼େଇବାକୁ ଆଶା ବାନ୍ଧିଛି ଭାରତ। ଆଉ ସେ ଭବ୍ୟ ମିଶନରେ ମହାନ ସେନାପତି ସାଜିଛି ଓଡ଼ିଶା। କାରଣ ଚନ୍ଦ୍ରଯାନ ୩ରେ ରହିଛି ଆମ ରାଜ୍ୟର ଅବଦାନ। କ୍ରିଟିକାଲ ମିଶନର କ୍ରିଟିକାଲ କମ୍ପୋନେଣ୍ଟ ଚନ୍ଦ୍ରଯାନ ୨ର ଆଂଶିକ ବିଫଳତା ପରେ ଚନ୍ଦ୍ରଯାନ ୩ ପାଇଁ ଦୁଇ ବର୍ଷ ପୂର୍ବରୁ ଇସ୍ରୋ ଆରମ୍ଭ କରିଥିଲା ପ୍ରସ୍ତୁତି। ଡିଜାଇନ୍ ଫାଇନାଲ ହେବା ପରେ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ଭୁବନେଶ୍ୱରର ସିଟିଟିସିକୁ ମିଳିଥିଲା ଦାୟିତ୍ୱ। 150 ଜଣ ଟେକ୍ନିସିଆନ୍ ଦିନରାତି ଏକ କରି କାମ କରି ତିଆରି କରିଛନ୍ତି ଯନ୍ତ୍ରାଂଶ। ପ୍ରାୟ ବର୍ଷେ ତଳେ ଇସ୍ରୋକୁ 20,000 ଯନ୍ତ୍ରାଂଶ ପଠାଇଥିଲା ଭୁବନେଶ୍ୱରର ସିଟିଟିସି। আমার বর্ষক 60,000 উপর কম্পোনেন্ট তৈরি হয়েছে সিটিটিসি ভুবনেশ্বরের 60,000 কম্পোনেন্ট নর্মাল স্যাটেলাইট পাই হয়ে পারবে, কিন্তু ইয়ে যে চন্দ্রায়ন থ্রি পাই মোর দেন 30,000 কম্পোনেন্ট আমার এটা সিটিটিসি তৈরি হয়ে যাই। ভুবনেশ্বর সিটিটিসি মানে ক্রিটিক্যাল পার্টস পাই ইন্ডিয়ারে পুরা নাম আছে। হাউজিং, ম্যাগনেটিক বডি, সিন্ড্রিল আইবি, ওবি, এমবি, আউ ম্যাগনেটিক বডি, এইসব এই মেশিন হচ্ছে 5 এক্সিস মেশিন, আর কন্ট্রোল হচ্ছে হেড অ্যান্ড হ্যান্ড। ইয়ে আমার এই চন্দ্রায়ন ৩ পাই বডি ইউজ হয়েছে, ম্যাগনেটিক বডি, হাউসিং, এইসব। 1997 ରୁ ଇସ୍ରୋକୁ କମ୍ପୋନେଣ୍ଟ ଯୋଗାଇ ଆସୁଛି ଭୁବନେଶ୍ୱର ସିଟିଟିସି। ଆଉ ଦୀର୍ଘ 25 ବର୍ଷ ଧରି ଅନେକ କ୍ରିଟିକାଲ କମ୍ପୋନେଣ୍ଟ ଯୋଗାଇ ଆସିଛି ଏହି ସଂସ୍ଥା। ପୋଲାର ସାଟେଲାଇଟ୍ ହେଉ କି ଜିଓ ସାଟେଲାଇଟ୍, ମଙ୍ଗଳାୟାନ ବା ଚନ୍ଦ୍ରଯାନ ୨, ଏଥିପାଇଁ ଅନେକ ଯନ୍ତ୍ରାଂଶ ତିଆରି କରିଛି ଭୁବନେଶ୍ୱର ସିଟିଟିସି। ଗତ 2 ବର୍ଷ ଭିତରେ 70,000 ଅଧିକ କମ୍ପୋନେଣ୍ଟ ଏହି ସଂସ୍ଥା ପଠାଇଛି ଇସ୍ରୋକୁ। ହେଲେ ଚନ୍ଦ୍ରଯାନ ପାଇଁ 0.5 ରୁ 1 μ କମ୍ପୋନେଣ୍ଟ ତିଆରି କରିବା ଥିଲା ସବୁଠାରୁ କ୍ରିଟିକାଲ। ସାଟେଲାଇଟ୍ ଓ ଲଞ୍ଚିଂ ବା ଉତ୍କ୍ଷେପଣରେ ବ୍ୟବହୃତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସିଟିଟିସି ତିଆରି କରିଛି। ମେକାନିକାଲ ଡାଇନାମିକ୍ ଟ୍ୟୁନ୍ଡ ଗାଇରୋଜ୍, ଆର୍ଜିପିଡି, ଲଞ୍ଚିଂ କମ୍ପୋନେଣ୍ଟ, 23 ପ୍ରକାର ଭାଲ୍ଭ, ଗ୍ଲାସ୍ ମିଶନିଂ ପ୍ରୋସେସର୍ସ, ଟାୱାର ପ୍ଲେସ୍, ଲେଜର ଗାଇରୋ ଭଳି ଅନେକ ଯନ୍ତ୍ରାଂଶ ସଫଳତାର ସହିତ ତିଆରି କରି ଇସ୍ରୋକୁ ପଠାଇଛି ସିଟିଟିସି। ଆଉ ଭୁବନେଶ୍ୱରରୁ 40 ଜଣିଆ ଟିମ୍ ଇସ୍ରୋରେ ରହି ଦିନରାତି କାମ କରିଛନ୍ତି, ତେଣୁ ଆମ ପାଇଁ ଏହା ଏକ ପରୀକ୍ଷାର ସମୟ ବୋଲି କହିଛନ୍ତି ସିଟିଟିସିର ଜେନେରାଲ ମ୍ୟାନେଜର। ଅଭି ତକ୍ ଆମ ଲୋକ ସ୍ପେଶାଲି ଚନ୍ଦ୍ରାୟନ ୩ କେ ଲିଏ ଆମ ଲୋକ ମୋର ଦେନ୍ 70,000 ପ୍ରିସିଜନ୍ କମ୍ପୋନେଣ୍ଟ ଇସ୍ରୋକୁ ସପ୍ଲାଇ କିଆ। ଇସ୍ମେ ମୋଷ୍ଟ ଅଫ୍ ଦ କମ୍ପୋନେଣ୍ଟସ୍ ବହୁତ କ୍ରିଟିକାଲ ଇନ୍ ନେଚର ହେ, ସୋ 0.5 ରୁ 1 μ କେ ଆକ୍ୟୁରେସି ଲେଭେଲ ମେ ରହିଥାଏ। ଡିଟିଜି କମ୍ପୋନେଣ୍ଟ, ବେରିଂ ହାଉସିଂ, ଏସବୁ 1-2 μ କମ୍ପୋନେଣ୍ଟ, ଯେଉଁଟାକି ଆମେ ଦୀର୍ଘ 22 ବର୍ଷ ହେଲା ଇସ୍ରୋକୁ ଯୋଗାଇ ଆସୁଛୁ। ସେଥିପାଇଁ ଆମ ଇସ୍ରୋ ଆମ ଉପରେ ବହୁତ ଭରସା ତା'ର ଯେ ଆମେ ଭଲ କମ୍ପୋନେଣ୍ଟ ଦେଇପାରୁଛୁ, ମାନେ ଯାହା ଯେଉଁଟାକି ସକ୍ସେସ୍ ବି ହେଉଛି। ଚନ୍ଦ୍ରଯାନ ୩ ହେଉଛି ଭାରତର ତୃତୀୟ ମୁନ୍ ମିଶନ, ସେଇଥିପାଇଁ ଏହାକୁ ସଫଳ କରିବା ପାଇଁ ସମସ୍ତେ କରୁଛନ୍ତି ଅକ୍ଲାନ୍ତ ପରିଶ୍ରମ। ଆଉ ଏ ମିଶନରେ ଓଡ଼ିଶାର ଭାଗିଦାରୀ ସୃଷ୍ଟି କରିଛି ଆଉ ଏକ ବିଶାଳ ରେକର୍ଡ଼। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।